ନମସ୍କାର ସଭିଙ୍କୁ। କଥାଟି ହେଲା କ'ଣ, ସମୟ ଅବର୍ତ୍ତମାନ, ସମୟ ତା ଗତିରେ ଚାଲିଥାଏ। ସମୟର ଗତିରେ ଆଜି 2023 ଯାଇଛି ଏବଂ ଆମେ ସମସ୍ତେ ଆଜି ସ୍ୱାଗତ କରୁଛୁ 2024କୁ। ତେଣୁକରି ଏହି ନବବର୍ଷରେ ଆମେ ନୂତନ ଉଦ୍ଦୀପନା, ନୂତନ ଜୀବନର ଉତ୍ସାହ ନେଇକି ଆମେ ନବବର୍ଷ ପାଳୁଛୁ। କିନ୍ତୁ ସବୁଠୁ ବଡ଼ କଥା ଆମେ ମନେ ରଖିବା, ମାନବବାଦ ବର୍ତ୍ତମାନ ସମାଜକୁ ଦରକାର ହେଲାଣି। ଆଜିକାର ଯେଉଁ ସମ୍ବାଦରେ ଆମେ ସବୁ ପଢ଼ୁଛୁ ଯେ କରୋନାର ପୁଣି ଆଗମନ ଘଟିଲାଣି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରିବି, ମା କଟକ ଚଣ୍ଡୀ, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, 2024ଟି ଭଲ ଭାବରେ କଟୁ। 2024ରେ ଭାରତର ଇତିହାସ ହେବାକୁ ଯାଉଛି, ତେଣୁକରି ଏ ବର୍ଷଟି ଶୁଭଙ୍କର ହେଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।